ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଦୁନିଆରେ ପ୍ରତ୍ୟେକ ପ୍ରାଣୀ ତାର ଏକ ଖାସ ବିଶେଷ କାରଣ ସହିତ ଜନ୍ମ ହୋଇଛି। ଭାବିବା ଶକ୍ତି, ବୁଦ୍ଧି ଏବଂ କ୍ଷମତା କାରଣରୁ ମନୁଷ୍ୟର ସ୍ଥାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ହେଲେ ମଧ୍ୟ ଯେତେବେଳେ ମନୁଷ୍ୟ ସ୍ୱଭାବର କଥା ଆସିଥାଏ, ସେତେବେଳେ ଏହିପରି ମାନାଯାଏ ଯେ ପ୍ରତ୍ୟେକ ବ୍ୟକ୍ତି ତାର ଏକ ମୁଖ୍ୟ ସ୍ୱଭାବରେ କେଉଁ ନା କେଉଁ ଜନ୍ତୁର ଭୂମିକାରେ ରହିଥାଏ। ଏଠାରେ ଜନ୍ତୁର ଅର୍ଥ ହିଂସା କିମ୍ବା ଅଭଦ୍ର ହେବା ନୁହେଁ, ଅର୍ଥାତ୍ ଆତ୍ମୀୟର ଉପରେ ତା ସନ୍ତୁଷ୍ଟି କୌଣସି ଖାସ ଜନ୍ତୁ ସହିତ ମିଶୁଛି। ଏହା ପଛର ମୁଖ୍ୟ କାରଣ ହୁଏତ ଏହା ଅଟେ ଯେ ମନୁଷ୍ୟ ପୂର୍ବେ ଏକ ପଶୁ ହିଁ ଥିଲା। ଫ୍ରେଣ୍ଡସ୍, ଏଠାରେ ଆମେ ଗ୍ରୀକ୍ ଗ୍ରନ୍ଥରେ କୁହାଯାଇଥିବା ମାନବ ସ୍ୱଭାବ ବିଷୟରେ କହୁଛୁ, ଯେଉଁଠାରେ ମାନବ ସ୍ୱଭାବର ଆଧାରରେ ତାଙ୍କ ଆତ୍ମାର ତୁଳନା ପୌରାଣିକ କଥାର ବିଭିନ୍ନ ପାତ୍ର ସହିତ କରାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ନିଜ ରାଶି ଅନୁସାରେ ଜାଣିବା କେଉଁ ପ୍ରାଣୀର ଆତ୍ମା ଅଛି ଆପଣଙ୍କ ଭିତରେ। ନମ୍ବର ୱାନ୍, ମେଷ ରାଶି। ଫ୍ରେଣ୍ଡସ୍, ଏହି ଜାତକଙ୍କ ଆତ୍ମାର ତୁଳନା ପୌରାଣିକ କଥାର କାଳ୍ପିତ ବସ୍ତୁ ମାନବରୂପୀ ଗଧିଆ ସହିତ କରାଯାଇଛି। ଏମାନଙ୍କ ବିଷୟରେ ଏହା ପ୍ରଚଳିତ ଅଟେ ଯେ ନିଜ ଉଦ୍ଦେଶ୍ୟ ପୂରା କରିବା ପାଇଁ ଏମାନେ ନିଜକୁ ମନୁଷ୍ୟରୁ ମାନବରୂପୀ ଗଧିଆରେ ବଦଳି ଯାଆନ୍ତି। ନମ୍ବର ଟୁ, ବୃଷଭ ରାଶି। ଏହି ରାଶିର ଆତ୍ମାଙ୍କ ତୁଳନା ବନଦେବୀ ସହିତ କରାଯାଇଛି। ବନଦେବୀ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ପୁରା ଜଙ୍ଗଲର ଆତ୍ମା ତାଙ୍କ ପାଖରେ ହିଁ ରହିଥାଏ। ସେ ପୁରା ଜଙ୍ଗଲର ପୋଷଣକର୍ତ୍ତା ହୋଇଥାନ୍ତି। ଏହି ରାଶିର ଜାତକମାନଙ୍କ ଆତ୍ମା ବନଦେବୀ ହେବା କାରଣରୁ ଏମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ଏମାନେ ନିଜ ଜନ୍ମଭୂମି ସହିତ ସବୁବେଳେ ଯୋଡ଼ି ହୋଇ ରହିବାକୁ ପସନ୍ଦ କରିଥାନ୍ତି। ନମ୍ବର ଥ୍ରୀ, ମିଥୁନ ରାଶି। ଏହି ରାଶିର ଜାତକମାନଙ୍କ ତୁଳନା ଅପ୍ସରୀ ଏବଂ ପରୀମାନଙ୍କ ସହିତ କରାଯାଇଛି। ଏମାନଙ୍କ ପାଖରେ ପ୍ରଜାପତି ପରି ପଙ୍ଖ ରହିଥାଏ। ଏହି ପ୍ରାଣୀ ସ୍ୱଭାବରୁ ବହୁତ ମଜାଦାର ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ଏପରି ହୋଇଥାଏ ଏମାନେ କେବେ ମଧ୍ୟ ମିଛ କହିନଥାନ୍ତି। ନମ୍ବର ଫୋର୍, କର୍କଟ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଜାତକମାନଙ୍କ ତୁଳନା ମୋହିତ କରୁଥିବା ସ୍ତ୍ରୀମାନଙ୍କ ସହିତ କରାଯାଇଛି। ଦେଖିବାକୁ ଏମାନେ ଜଳ ପରି ସମାନ ହୋଇଥାନ୍ତି ଏବଂ ସମୁଦ୍ରରେ ରହିଥାନ୍ତି। ଏମାନେ ବହୁତ ସୁନ୍ଦର ମଧ୍ୟ ହୋଇଥାନ୍ତି। ନିଜ ମଧୁର କଣ୍ଠରେ ନାବିକମାନଙ୍କୁ ମୋହିତ କରି ସେ ତାଙ୍କୁ ଶୂନଶାନ ଜାଗାକୁ ନେଇଯାଆନ୍ତି ଏବଂ ପରେ ମାରିଦିଅନ୍ତି। ନମ୍ବର ଫାଇଭ୍, ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଜାତକମାନଙ୍କ ତୁଳନା ଏକ ପୌରାଣିକ ଚରିତ୍ର ଦେବମାନଙ୍କ ସହିତ କରାଯାଇଛି। ଏମାନେ ମଣିଷ ଏବଂ ଠାକୁରଙ୍କ ସନ୍ତାନ ହୋଇଥାନ୍ତି। ସାମାନ୍ୟ ମନୁଷ୍ୟଠାରୁ ଲମ୍ବା ଆକାରରୁ ବଡ଼ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଠିକ୍ ସେହିପରି ସିଂହ ରାଶିର ଲୋକମାନେ ଆକର୍ଷିତ, ଶକ୍ତିଶାଳୀ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବାର ଅଧିକାରୀ ହୋଇଥାନ୍ତି। କନ୍ୟା ରାଶି। ଏହି ରାଶିର ଜାତକର ଆତ୍ମାର ତୁଳନା ଗୋଟିଏ ଯାଦୁଗର ଜୀବ ସହିତ କରାଯାଇଛି। ଏମାନେ ସାଧାରଣତଃ ସମାଜଠାରୁ ଦୂରରେ ରହିଥାନ୍ତି, କିନ୍ତୁ ଦୂରରେ ରହି ମଧ୍ୟ ମନୁଷ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ବେଳେବେଳେ ଏମାନେ ଆପଣଙ୍କ ରାସ୍ତାର କଣ୍ଟା ମଧ୍ୟ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଏମାନଙ୍କୁ ଶାନ୍ତି ବହୁତ ପ୍ରିୟ ଅଟେ। ତୁଳରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବର ତୁଳନା ପରିସମାନ ଏକ ଅତ୍ୟନ୍ତ ସୁନ୍ଦର ସ୍ତ୍ରୀ ସହିତ କରାଯାଇଛି। ଏମାନେ ସୁନ୍ଦରତାର ପ୍ରଚାରକ ଅଟନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କୁ ରକ୍ଷା କରିଥାନ୍ତି, ଯେଉଁମାନେ ବହୁତ ସୁନ୍ଦର ହୋଇଥାନ୍ତି। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବର ତୁଳନା ପିଶାଚମାନଙ୍କ ସହିତ କରାଯାଇଛି। ଏମାନେ ବହୁତ ହି ଶକ୍ତିଶାଳୀ ଏବଂ ଆକର୍ଷିତ ହୋଇଥାନ୍ତି। ଏମାନଙ୍କୁ ଅଟକାଇବା କିମ୍ବା ବିରୋଧ କରିବା ବହୁତ କଷ୍ଟ ଅଟେ। ଏମାନେ କାହାକୁ କିଛି କରିବା ପାଇଁ ବାଧ୍ୟ ତ କରିନଥାନ୍ତି, କିନ୍ତୁ ଏମାନେ ବହୁତ ଉଗ୍ର ହୋଇଥାନ୍ତି, ତେଣୁ ଏମାନଙ୍କୁ କୌଣସି କଥାରେ ନା କରିବା ବହୁତ କଠିନ ହୋଇଥାଏ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଆତ୍ମାର ତୁଳନା ଅଶ୍ୱମାନବ ସହିତ କରାଯାଇଛି, ଯାହାକି ଅଧା ଘୋଡ଼ା ଓ ଅଧା ମାନବର ସ୍ୱରୂପ ହୋଇଥାଏ। ଏହି ପଶୁ ଶାରୀରିକ ଶକ୍ତି ଓ ବୁଦ୍ଧିର ପ୍ରତିନିଧିତ୍ୱ କରିଥାନ୍ତି। ବିଚାରରେ ଏମାନେ ଦାର୍ଶନିକ ଏବଂ ଶିକ୍ଷକ ହୋଇଥାନ୍ତି, କିନ୍ତୁ ଶାରୀରିକ ରୂପରେ ଏକ ପଶୁର ପ୍ରକୃତିରେ ହିଁ ରହିଥାନ୍ତି। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବ ଏକ କାମୁକ ପୁରୁଷ ସହିତ କରାଯାଇଛି, ଯାହାକି ଅଧା ଶରୀର ମଣିଷ ଓ ଅଧା ଶରୀର ଛେଳିର ସଦୃଶ୍ୟ ଅଟେ। ଏମାନେ ମାନନ୍ତି ଯେ ସବୁ ଶାରୀରିକ ସୁଖ ଫ୍ରେଣ୍ଡସ୍ ଏମାନେ ମାନନ୍ତି ଯେ ସବୁ ଶାରୀରିକ ସୁଖ କେବଳ ଏମାନଙ୍କ ସମ୍ଭୋଗ ପାଇଁ ତିଆରି ହୋଇଛି। ଏହି କାରଣ ପାଇଁ ଏମାନେ ଏହାର ଅଧିକରୁ ଅଧିକ ଲାଭ ଉଠାଇବା ପାଇଁ ଚାହିଁଥାନ୍ତି। ବୟସ ବଢ଼ିବା ସହିତ ଏମାନେ ବହୁତ ଦାୟିତ୍ୱବାନ ମଧ୍ୟ ହୋଇଯାଆନ୍ତି। କୁମ୍ଭ ରାଶି। ଫ୍ରେଣ୍ଡସ୍, ଏମାନେ ସାଧାରଣ ମଣିଷମାନଙ୍କ ପରି ଭାବନାତ୍ମକ ରୂପରେ ଶକ୍ତ ହୋଇନଥାନ୍ତି,
ଯେଉଁ କାରଣ ପାଇଁ ଏମାନଙ୍କ ପାଖରେ ରଚନାତ୍ମକତା ବହୁତ କମ୍ ଦେଖାଯାଇଥାଏ। ଏହି ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, କମ୍ ଭାବୁକ ଏବଂ କ୍ରାନ୍ତିକାରୀ ବିଚାରର ହୋଇଥାନ୍ତି। ମୀନ ରାଶି, ଏହି ରାଶିର ଆତ୍ମାର ସ୍ୱଭାବର ତୁଳନା ଜଳ ପରିଷଦ କରାଯାଇଛି, ଯିଏକି ଅଧା ମଣିଷ ଏବଂ ଅଧା ମାଛର ସଦୃଶ ଅଟେ। କିମ୍ବଦନ୍ତୀ ଅନୁସାରେ ଜଳ ପରିମାଣେ ସମୁଦ୍ରରେ ରହିଥାନ୍ତି ଏବଂ ଏମାନେ ବହୁତ ଆଧ୍ୟାତ୍ମିକ ହୋଇଥାନ୍ତି। ଏମାନଙ୍କ ସ୍ୱର ବହୁତ ସୁନ୍ଦର ହୋଇଥାଏ। ଏହି କାରଣ ଯୋଗୁଁ ମୀନ ରାଶିର ବ୍ୟକ୍ତିମାନେ ମଧ୍ୟ ବହୁତ ସୁନ୍ଦର ଏବଂ ଆତ୍ମିକ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ନିଜ ରାଶି ଅନୁସାରେ ଜାଣିଲେ ଆପଣଙ୍କ ଆତ୍ମା ସାଧାରଣତଃ କେଉଁ ପ୍ରାଣୀ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।